प्रत्येक थर परी महापुरुष से 600 वर्ष मालिका शास्त्र को जहाँ को से जाई फूल मालिकार ऊपर आपण मानक आगे तालपत्र पोथी रखी थी से आलोचना को आग को नवा कौन कौन महापुरुष आगत भविष्य को लक्ष्य कर महापुरुष कही जे कलीयुगरे भगवान बड़ सुंदर भाव कही कहले ब्राह्मण को भोजन देले द्वारा मु भोजन करे भागवत कहीना ब्राह्मण मुखे मो आहार खंडई विपति ताहार गोविंद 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 पदुम गलुछि मकरंद भागवत बड़ सुंदर भाव कहले कहले ब्राह्मण मुखे मो आहार प्रभु जदि आहार करती बा भोजन करते ब्राह्मण को संतुष्ट कले भगवान आहार करते तेणु ब्राह्मण मुखे महार खंड विपत्ति ताहार समस्त विपत्ति को खंडन करने चाहते ब्राह्मण भोजन करातु खाली से नुह कले संसार भितर समस्त अभिशाप टली पारे हेले किंतु ब्राह्मण दे अभिशाप जहाँ जदुवंश नाश भगवान मध्य ब्रह्मशाप को डरती बोली श्रीमद भागवत मिले प्रमाण आ भागवत कौन कहले कहले विष भकिले जड़े मरे गोविंद ब्रह्मस्वंश नाश करे गोविंद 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 पदुगड़ मकरंद गोविंद कहले विष भकिले जड़े मरे आउ ब्रह्मस्व वंश नाश करे ब्राह्मण साप कोपानल दही अवनी मंडल तेणु आपण मैंने ब्राह्मण अपराधी हेनि जो ब्राह्मण मानक भगवान एत रूप उपर रखिंट नमो ब्राह्मण्य देवाय गो ब्राह्मण्य हिताय च जगत हिताय कृष्णाय गोविंदाय नमो नमो जो ब्राह्मण पर भगवान अवतीर्ण नियंती विप्र धेनुसुर संतहित लिन्न मनुज अवता विप्रों पर भगवान से ब्राह्मण अवस्था कलीयुगर कौन हम एक आम कौनु महापुरुष अच्युतानंद 600 वर्ष पूर्व मालिका शास्त्र जाई फूल मालिकार कहते गायत्री छाड़ी ब्राह्मण शूद्रं पराए काटे दिन लो जाई फूल कौन हम जो ब्राह्मण शक्ति हूँ गायत्री तेणु से गायत्री पाठ करे ना शूद्रं पराए अन्यर सेवा कर ब्राह्मण होते किंतु शूद्र भली अन्यर सेवा करे मद्यपान रत हे जहाँ को शास्त्र मना कर ब्राह्मण किंतु मद्यपान रत हे हे सुधी सज्जन कहीं कथा कह जा ब्राह्मण विश्व को रक्षा कर आगत भविष्य आम आलोचना करवा आग को जड़े ब्राह्मण भारतर प्रधानमंत्री हे आगत भविष्य महापुरुष मध्य एक कथा को लिखिं सृष्टि चल जड़े ब्राह्मण किंतु एमित एक समय आसो जो ब्राह्मण को भगवान एत उपर रखिंट ब्राह्मण मुखर जात बोली कही से ब्राह्मण गायत्री छारी गादेड़ी पढ़ी मद्यपान हे रत मद्यपान करे अर्थात मद पीबे हे सुधी सज्जन महापुरुष से कथा को कहते एमित एक समय आसीज जहाँ मो माटीर ठाकुर मो जन्म माटीर ठाकुर यशवंत दास अति सुंदर भाव लिखी कहले कलीयुगरे मनीष मद्यप हो खाली ब्राह्मण नुहे समस्त कथा से कही कहले एमित एक समय आसव जो समय भितरे कहले शाल ग्राम जल भाबीण सफल मद्यपान बौल लो मद्यपान नारी पुरुष जे समान कहे दास जशवंत जय जगन्नाथ जय जगन्नाथ जय जगन्नाथ जय जगन्नाथ बोलिए महापुरुष जशवंत दास कि अड़ंग माटीर ठाकुर जशवंत मो जन्म माटीर ठाकुर केड़े सुंदर कथा कहले शाल ग्राम जल भाबीण सकल मद्यपान हेबे रत नारी पुरुष ये समान होइबे कहे दास जशवंत अकाट्य वचन ये जशवंत दासंकर जहाँ आज्ञा चौराशी आज्ञा जहाँ लेखनी झरी पड़े आगत भविष्य आसिले से दिन जड़े सन्त जशवंत दास को परीक्षा करने त्राटक जुगर परीक्षा
यशवंत दासों पाखक आसिले कहले सूर्य को तुम्हें केते जोर अनई पारुच देखा जदि आखिर पलक पड़ज जार पड़ सी हार परीक्षा करने को यशवंत पाक आसते जड़े सिद्ध साधु अनईं यशवंत सूर्य को से साधु भी अनईं किंतु ये कौन अद्भुत घटना अधघंटे पर साधुंर पलक पड़ा यशवंत सेमती अनईं अपलक नेत्र सूर्य सहित त्राटक जुगर अभ्यास हारिगले साधु क्षण पशिले कहे यशवंत दास जहाँ आपण मानक शरण डरीगला जेपर्यंत चाल छुआणी न होइचे से पर्यंत अड़ंग माटी वर्षा हो ना यशवंत दास कुड़िया घरे रहुतले परा चारियाड़े वर्षा अड़ंग माटी वर्षा ना स्त्री आसी पचारे कहले हेटी ये चाल छुआणी करिबो नाही यशवंत दास कहिथिले जे पर्यंत मो चाल छुआणी न होइचे से पर्यंत इंद्र वर्षिबो ना सिया ही हेला अड़ंग माटी वर्षा ना तांकरी लेखा जे प्रभुंक पाखरे शरण जाइथिले हे प्रभु अड़ंग माटी रे मोते रखिल गोसाई बाछी यशवंत नाम देल भावग्राही से माटीर ठाकुर जो यशवंतंकर पवित्र पीठ अड़ंग माटीर माँ सुभद्रिकांकर पवित्र दारु आसिला नीलकंठंक पाखरु से माटीर कथा कहले शाळग्राम जल भाविण सकल मद्यपाने हेबे रत मद्यपान रत हो लोक मैंने घरे घरे मद ऑनलाइन मद खाली मद ताकू शाळग्राम जल भली भाव सका लाइन लगे आउ हे सुधी सज्जन नारी पुरुष ए समान होइबे कहे दास यशवंत नारी पुरुष ए समान हो गले आपण मान जानी समस्त जहाँ को महापुरुष 600 वर्ष तलर रचना लिखी जहाँ लिखी ता सत्य तो कली युगरे ब्राह्मण मान मद्यपान करे आतीपाई अति बड़ी जगन्नाथ दास बड़ सुंदर भाव कहले भविष्य मालिका द्वादश स्कंदरे आगत भविष्य को कथा से लिखिंट कौन कहले कहले नाम को बोलिबे ब्राह्मण द्वादश गुणे हेबे हीन गोविंद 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 बोलियो भक्तवत्सल भगवान की बोले नाम को बोलिबे ब्राह्मण द्वादश गुणे हेबे हीन नाम ब्राह्मण आमे ब्राह्मण किंतु द्वादश गुण जो ब्राह्मण मान कथा से गुण हीन हेबे बोली जगन्नाथ दास कहते किंतु जो ब्राह्मण माने गायत्री को धारण कर संस्कार अच्छी जम नियम पालन करती त्रिसंध्या करती कार्यक्रम मध्यम चरण से कोटि कोटि प्रणाम करुचे दंडवत करुचे से ब्राह्मण देवता मान ब्राह्मण कृपा हेले सबकि तेणु महापुरुष कहते ब्राह्मण मानकर गायत्री अभ्यास पलैब त्रिसंध्या करे ना आग को कौन कौन घटव महापुरुष से कथा को आलोचना करुंट जो माने द्वादश गुणहीन हो चंडा सदृश कार्य करे महापुरुष कहते अनंत जन्म पर्यंत से माने नर्कवास करें आसत महापुरुष कहे कहले शूद्रं पराय से काटे दिन तेणु कौन कहले महापुरुष तेणु होइबे से ज्ञान शून्य जेहेतु ब्राह्मण माने गायत्री छाड़े त्रिसंध्या छाड़े वेद उपायन संस्कार छाड़े तांकर अवस्था शूद्र प्राय हो आग को नाम को बोलिबे ब्राह्मण द्वादश गुणे हेबे हीन तेणु से ब्राह्मण मान को शास्त्र निर्देश करुक्त आचरण करने ब्राह्मण सर्वपूज्य चतुर्वर्ण्य राजा तो से महापुरुष कहले ए कलीयुगर कराल गति में ब्राह्मण मानकर अवस्था कौन हम बड़ सुंदर भाव में महापुरुष कहते खाली से नुह आग को कौन कौन हम कहले बाट चालू थे ब्राह्मण वैष्णव जाल बाड़ी करे धरी बौल जाल बाड़ी करे धरी धर्म कथा के ही पति बुझे कटुता बासी बेवारी जय जगन्नाथ जय जगन्नाथ जय जगन्नाथ जय बोलिए महापुरुष अच्युतानंद जी की कहले ब्राह्मण मानकर अवस्था एभली बदली जीव
ଏକଥା ଆମେ କହୁନୁ ମହାପୁରୁଷ କହୁଛନ୍ତି 600 ବର୍ଷ ତଳର ଲେଖା କ'ଣ କହିଲେ କହିଲେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି ଆଉ ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ବାସୁ ଯେଉଁ ବ୍ରାହ୍ମଣମାନେ ଆମିଷ ବର୍ଜନ କରିବା କଥା ନିୟମ ଅନୁଯାୟୀ ଧର୍ମକୁ ପାଳନ କରିବା କଥା ସେମାନେ ଆପଣମାନଙ୍କ ତିଥି ବାର ନକ୍ଷତ୍ରକୁ ଭୁଲି ଜାଲ ଖଣ୍ଡେ ଖଣ୍ଡେ ଧରି ଅନ୍ଧୁଲି ବସେଇ ବନିଶୀ ପକେଇବେ ଯାହା ଆପଣମାନଙ୍କର ଏବେ ଗାଁ ଗହଳିରେ ଦେଖାଗଲାଣି ତେଣୁ ମହାପୁରୁଷ କହୁଛନ୍ତି ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି ଆଉ ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ବାସିବେ ଭାରି ଟିକେ ଧର୍ମ କଥା ଶୁଣ ସିଏ କଟୁତା କଥା କହିବେ କେଉଁ ଜ୍ଞାନ ମୋତେ ଅଭାବ କି କ'ଣ ମୁଁ ଜାଣିନି କି ଅର୍ଥାତ୍ କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି ତେଣୁ ସେଇ ପାପ ଆଚରଣ ହେତୁ ବ୍ରାହ୍ମଣ ଜଗତକୁ ରକ୍ଷା କରିବା କଥା କିନ୍ତୁ ଆଚରଣ ବଦଳି ଗଲେ ନାନାଦି ପ୍ରକାର ବିପଦ ଘଟିବ ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ କ'ଣ ସେ ବିପଦ ଭୋଗିବାକୁ ପଡ଼ିବ ବୋଲେ ଚୋରି କରି କୁଟୁମ୍ବ ଯେ ପୋଷିବେ ଗୃହସ୍ଥ ସେ ପୋଷିବେ ଯେ ଗୃହସ୍ଥ ରାଜ୍ୟର ରାଜା ହେବେ ଯେ ପୁଣି ବ୍ୟାଧିଗ୍ରସ୍ତ ପୁଣି ହେବେ ବ୍ୟାଧିଗ୍ରସ୍ତ କ'ଣ କହିଲେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ ତାର ଫଳସ୍ୱରୂପ କୁଟୁମ୍ବ ଚଳେଇ ପାରିବେ ନ ପାରି ଚୋରି କରିକି ପୋଷଣ କରିବେ ବୋଲ ଆନନ୍ଦ ଏକ ବାର ଆଉ ଗୃହସ୍ଥ ଗୃହ ପୋଷିବା ପାଇଁ ହେଲେ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥମାନେ ଚୋରି ଆଚରଣ କରିବେ ଚୋରି କରିବେ ଆଉ ତା ସହିତ ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ ଲେଖି ରଖନ୍ତୁ ଏ କଥାକୁ ମହାପୁରୁଷ କହୁଛନ୍ତି ଏବେ ତ ରାଜ୍ୟର ରାଜା ନାହାନ୍ତି ସବୁ ମନ୍ତ୍ରୀ ଅର୍ଥାତ୍ ଆଗକୁ ଆଗକୁ ଆପଣମାନଙ୍କର ସବୁ ମୁଖ୍ୟମାନଙ୍କୁ ରୋଗଗ୍ରସ୍ତ ହେବ ଯାହାକୁ 600 ବର୍ଷ ପୂର୍ବର ମହାପୁରୁଷ କହିଲେ କଳିଯୁଗରେ ଚୋରି ବୃତ୍ତି ବେଶୀ ବଢ଼ିବ ଯାହାକୁ ଯେଉଁ ଜିନିଷ ଦେଖିବେ ଲୋଭଗ୍ରସ୍ତ ହୋଇଯିବ ମଣିଷ କହିବେ ଏଇଟା କେମିତି ମୁଁ ଘରକୁ ନେବି ଏଇଟା ମୋର କେମିତି ହେବ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ ଆଉ ରାଜ୍ୟର ରାଜା ବ୍ୟାଧିଗ୍ରସ୍ତ ହୋଇଯିବେ ନାନାଦି ପ୍ରକାର ତାଙ୍କୁ ରୋଗ ମାଡ଼ି ବସିବ ଆଗକୁ ଏଇସବୁ ଘଟଣାମାନ ଘଟିବ ଆଉ ମହାପୁରୁଷ କହୁଛନ୍ତି କଳିଯୁଗ ଭିତରେ ଯେଉଁ ବ୍ରାହ୍ମଣମାନେ ଜଗତକୁ ଆଶୀର୍ବାଦ ଦେବା କଥା ସେଇ ବ୍ରାହ୍ମଣମାନଙ୍କ ମୁଖରେ ଆଉ ଗାୟତ୍ରୀ ରହିବ ନାହିଁ ଯାହାକୁ ମହାପୁରୁଷ କ'ଣ କହିଥିଲେ ଯାଇ ଫୁଲ ମାଳିକାର ସେ ପଦକୁ ମନେ ପକେଇବା କହିଲେ ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାଏ କାଟିବେ ଦିନ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ ହୋଇବେ ସେ ଜ୍ଞାନ ଶୂନ୍ୟ ଯାଇ ଫୁଲ ଆଲୋ ଯାଇ ଫୁଲ ତେଣୁ ହୋଇବେ ସେ ଜ୍ଞାନ ଶୂନ୍ୟ ଯାଇ ଫୁଲ ଏଇଠି ଗୋଟିଏ ବ୍ରାହ୍ମଣଙ୍କର କଥା ମନେ ପଡ଼ିଯାଏ ପରମ ବଡ଼ ଭକ୍ତ ସୁଦାମା ଯେତେବେଳେ ଭଗବାନଙ୍କ ପାଖରେ ଆସି ପହଞ୍ଚିଗଲା ପରମ ବଡ଼ ବନ୍ଧୁ ପତ୍ନୀ ପଠେଇଥିଲେ କହିଲେ ଏଇଠି ତୁମର ପଡ଼ା କେଉଁ ଜଣେ ସାଙ୍ଗ ଅଛନ୍ତି ବନ୍ଧୁ ତ ବନ୍ଧୁ ଜଗ ବନ୍ଧୁ ତା ଭଳି ବନ୍ଧୁ କିଏ ଅଛି ବ୍ରାହ୍ମଣ ସୁଦାମା ମନେ ପଡ଼ିଗଲା ସେଦିନ ଭଗବାନଙ୍କ ପାଖରେ ଜୀବନ ଭିତରେ ଏମିତି ଅର୍ଦ୍ଧାଙ୍ଗିନୀଟିଏ ମିଳିବା ଦରକାର ଯେଉଁ ଅର୍ଦ୍ଧାଙ୍ଗିନୀ ଆପଣଙ୍କ ପ୍ରଭୁଙ୍କ ପାଖରେ ମନୋନିବେଶ କରେଇଦେବ ଭୁଲି ଯାଇଥିଲେ ମନେ ପକେଇଦେବ ସେମିତି ସ୍ତ୍ରୀ ମିଳିବା ଭାରି ଭାଗ୍ୟର କଥା ନିଜର କର୍ମ ଅନୁସାରେ ମଣିଷକୁ ସ୍ତ୍ରୀ ମିଳେ ପୁତ୍ର ମିଳେ ଘର ମଧ୍ୟ ମିଳେ ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ପିଟି ଚାଲିଛି ସ୍ୱାମୀକୁ ପଚରାଗଲା ଆରେ ଏଇ ତୋ ସ୍ତ୍ରୀ ତତେ ପିଟୁଛି ତତେ କିଛି ଜଣାପଡ଼ୁନି ଆରେ ଏଇ ମୋ ସ୍ତ୍ରୀ କାହିଁ ମୋତେ ପିଟିବ ବରଂ ମୋ କର୍ମଫଳ ମୋତେ ପିଟୁଛି ବୋଲ ଆନନ୍ଦ ଏକ ବାହାର ମୋ କର୍ମଫଳ ଯେମିତି କର୍ମ ସେମିତି ସ୍ତ୍ରୀ ସେମିତି ପୁଅ ସେମିତି ଘର ମୋତେ ମିଳିଛି ଆମେ ସମସ୍ତେ ଭାବୁଛେ ନା ଆମେ ଆସିଲା ବେଳେ କିଛି ଆଣିନଥିଲେ ଆଉ ଗଲାବେଳେ ବି କିଛି ନବାନି ଏ କଥା ବିଲକୁଲ ଭୁଲ କାହିଁକି ଆସିଛୁ ମନ କିସ ନେବା ପାଇଁ ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇ ଠିକ୍ କିନ୍ତୁ ମଣିଷ ଆସିଲା ବେଳେ କିଛି ଆଣିଥାଏ ଆଉ ଗଲାବେଳେ ବି କିଛି ନେଇକି ଯାଏ ଆଉ ଆସିଲାବେଳେ କ'ଣ ଆଣିଥାଏ ଜାଣିଛନ୍ତି ନା ମନେ ରଖନ୍ତୁ ସମସ୍ତେ ମଣିଷ କ'ଣ ନେଇକି ଆସିଥାଏ ଆସିଲା ବେଳେ କର୍ମଫଳ ଗଲା ବେଳରେ ଧର୍ମବଳ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଆସିଲା ବେଳେ କର୍ମ ଫଳ ମଣିଷ ଯେମିତି କର୍ମ କରିଥାଉ ତାର ଫଳ ଭୋଗିବା ପାଇଁ ପ୍ରାରବ୍ଧର କର୍ମ ଫଳ ଭୋଗିବା ପାଇଁ
ସେ ପୁଣି ଜନ୍ମ ନିଏ କି ତାର କର୍ମ ରାଜା ଘରେ ଜନ୍ମ ନିଏ ନହେଲେ ରଙ୍କ ଘରେ ଜନ୍ମ ନିଏ ସେଇ କର୍ମଫଳ ଅନୁସାରେ ଜଣେ ଜଣେ ପିଲାବେଳୁ ବିକଳାଙ୍ଗ ହୋଇକି ଜନ୍ମ ନିଅନ୍ତି ଏ ଜନ୍ମର ତ କିଛି ଆରମ୍ଭ ହୋଇନାହିଁ ଜନ୍ମ କର୍ମ ବିକଳାଙ୍ଗ ହୋଇ କାହିଁକି ଜନ୍ମ ପ୍ରାରବ୍ଧ କର୍ମ ଭୋଗିବାକୁ ଆସେ ଆଉ କିଛିକୁ ଭୋଗେଇବାକୁ ଆସେ ଅର୍ଥାତ୍ ଆପଣଙ୍କୁ କଷ୍ଟ ପଡ଼ୁଛି ଦୁଃଖ ପଡ଼ୁଛି ଭାବନ୍ତୁ ଆପଣଙ୍କର ପାପ ସରିଯାଉଛି ଯଦି ସୁଖ ପଡ଼ୁଛି ଜାଣନ୍ତୁ ଆପଣଙ୍କର ପୁଣ୍ୟ ସରିଯାଉଛି କଷ୍ଟ ଭୋଗିଦେଲେ ସରିଯାଏ ପାପ ସରିଯାଏ ତେଣୁ ଆଜି ଦେଖନ୍ତୁ ଆପଣମାନଙ୍କର କେଡ଼େ ସୁନ୍ଦର କଥା ଆସିଲା ବେଳେ କର୍ମଫଳ ଆଉ ଗଲାବେଳରେ ଧର୍ମବଳ ଯଦି ଟିକିଏ ଧର୍ମ ଅର୍ଜନ କରିଥିବା ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ ଯିବ ଗଲାବେଳେ ଏକା ଗୋବିନ୍ଦ ସାରଥୀ ଭଗବାନ ଆମର ନିହାତି ସାଥୀ ହେବେ ଏହି ବିଚାର ଏହି ବିଶ୍ୱାସ ରଖନ୍ତୁ ସବୁ ଚାଲିଯିବେ ସାଥୀ ହେବେ ନାହିଁ କେହି ତୋର ଧର୍ମ ଯଦି କେବେ ଅରଜି ଥିବା ବନ୍ଧୁ ସେଇ କହିବ ମୋହର ଟିକେ ସେଇ କହିବ ୟାରେ ଏଇ ଇଏ ମୋର ମୋର ଧର୍ମ ଯଦି ଆବୁରିକି ଆପଣଙ୍କୁ ବସିବ ଜମ ଦରବାର ଭିତରେ ତେଣୁ ଆସିଲା ବେଳେ କର୍ମଫଳ ଗଲାବେଳରେ ଧର୍ମବଳ ଧର୍ମ ଟିକେ ରୋଜଗାର କରିଥିବା ଯଦି ଧନ ଏଇଠି ରହିଯିବ କିନ୍ତୁ ଧର୍ମ ସାଙ୍ଗରେ ନେଇକି ଯିବା ସାଥୀ ହେବ ତୋର ମରଣ ବେଳରେ ସେଇ ଧର୍ମ ଆଉ ଯେଉଁ ସମୟ ଭିତରେ ବ୍ରାହ୍ମଣମାନେ ଏଭଳି ଅବସ୍ଥା କିନ୍ତୁ ପରମ ବଡ଼ ବ୍ରାହ୍ମଣ କୂଳରେ ଜନ୍ମ ଆପଣମାନଙ୍କର ସୁଦାମା ସ୍ତ୍ରୀ ମନ ପକାଇଦେଲେ ସେଇ ପରମ ବଡ଼ ବନ୍ଧୁ ତାଙ୍କରି ପାଖକୁ ଯାଉଛନ୍ତି ପହଞ୍ଚିଲେ ଦ୍ୱାରକାପୁରରେ ପରମ ବନ୍ଧୁକୁ ଦେଖିବା ପାଇଁ ଆଉ ଦ୍ୱାରକାପୁରରେ ପହଞ୍ଚି କ'ଣ ହେଲା ସୁଦାମାଙ୍କର ଆଦର ସତ୍କାର ହେଲା କାହିଁକି ଏ କଥା ଆମେ ଆଲୋଚନା କରୁଛୁ ଜାତିରେ ବ୍ରାହ୍ମଣ ଆଉ ସେଇ ବ୍ରାହ୍ମଣ ସୁଦାମା ଦ୍ୱାରକାପୁରରେ ପହଞ୍ଚି ଗଲାବେଳେ ଦ୍ୱାରକାର ସେ ଅପୂର୍ବ ଶୋଭାରାଶିକୁ ଦେଖିସାରିଲା ପରେ ଆହା ସାଧାରଣ ମୁଁ ଜିନ୍ନ ଶିନ୍ନ ଗରିବ ବ୍ରାହ୍ମଣଟି ମୋ ବନ୍ଧୁ କୃଷ୍ଣ କେତେ ବଡ଼ ଏଠୁ ଫେରିଯିବି ହେଲେ ଟିକେ ତ ଦେଖାହେଇଯିବ ନା ଏଇ ନ୍ୟାୟରେ ଦ୍ୱାରପାଳକୁ କହିବାକୁ ଆରେ କେହି ଜଣେ ଯାଇ କହିଦିଅ ତୁମର କେହି ଜଣେ ବନ୍ଧୁ ସୁଦାମା ସେ ଦ୍ୱାରପାଳ ହସିଲେ କହିଲେ ସୁଦାମା ପୁଣି ବନ୍ଧୁ ଅବସ୍ଥା ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଦେଲେ କହିଲେ ଗୋଟେ ରାଜାଙ୍କର ବନ୍ଧୁ ଏ ଦିନ ଭିକାରୀ ଆରେ ଖାଲି ତୁମେ କହିଦିଅ ଜଣେ ବ୍ରାହ୍ମଣ ଆସିଛୁ ବୋଲି ମୁଁ କୃଷ୍ଣ ବା ଆମ ଦ୍ୱାରିକାଧୀଶ ଅନେକ ଧନ ଅଳଙ୍କାର ଦେବା ସହିତ ବସ୍ତ୍ର ପ୍ରଦାନ କରିବି ମିଛ କହିବା କିଛି ଆବଶ୍ୟକ ନାହିଁ ଖାଲି ବ୍ରାହ୍ମଣ ନା ଶୁଣୁ ଶୁଣୁ ଭଗବାନ ଏତେ ବ୍ରାହ୍ମଣ ପ୍ରିୟ ସବୁକିଛି ଦେଇଦେବେ ସୁଦାମ କହିଲେ ମୁଁ ମିଛ କହୁନି ମୋ ଅବସ୍ଥା ସିନା ଏଇଭଳି ଭାବରେ କିନ୍ତୁ ମୋର ବନ୍ଧୁ କୃଷ୍ଣ ଥରେ କହିଦିଅ ତାଙ୍କର କେହି ଜଣେ ବନ୍ଧୁ ସୁଦାମ ଆସିଛି ଦ୍ୱାରପାଳ କହିଲେ ଠିକ୍ ଅଛି ଆମେ ଯାଉଛୁ ଭଗବାନ କୃଷ୍ଣ ବସିଛନ୍ତି ଆସନରେ ଏହି ସମୟ ଭିତରେ ଦ୍ୱାରପାଳ ଯାଇ କହିଦେଲା ଆଜ୍ଞା ଆପଣଙ୍କର ବନ୍ଧୁ ସୁଦାମା ଆସିଛନ୍ତି ସୁଦାମା ନା ଶୁଣୁ ଶୁଣୁ ପ୍ରଭୁଙ୍କର ଉତ୍ତରୀ ଖସିଯାଉଛି ପାଦରେ ପାଣ୍ଡୋଇ ନାହିଁ ଦୌଡ଼ିଲେ ପ୍ରଭୁ ମୋର ସମସ୍ତ ଅଷ୍ଟ ପାଟରାଣୀ ଆଶ୍ଚର୍ଯ୍ୟ ହେଉଛନ୍ତି କୁଣ୍ଢେଇ ପକାଇଲେ ଯାଇ ସୁଦାମାଙ୍କୁ ଆଶ୍ଚର୍ଯ୍ୟ ସମସ୍ତେ ଆଉ ଏଇ ସୁଦାମାଙ୍କ ପାଛଟିଆରେ ଏ ବନ୍ଧୁ ଏତେ ଦିନ ପରେ ମନ ପଡ଼ିଲା ଏ ବନ୍ଧୁର କଥା ସୁଦାମା ଭାବପ୍ରବଣ ହେଇଗଲେ ଏଡ଼େ ବଡ଼ ଦ୍ୱାରକାର ଭୋଗ ବିଳାସର ମନ୍ଦିରକୁ ଦେଖିସାରିଲା ପରେ ଆଣିଥିବା ଖୁଦ ମୁଠାଇକୁ ସୁଦାମା ଲୁଚେଇ ଦେଉଛନ୍ତି ଲାଜ ମାଡ଼ିବ ନା ଆଉ କହିବା ପାଇଁ ଲାଗିଲା ରେ ସୁଦାମା ଏତେ ବାଟରୁ ଆସିଲୁ ଭାଉଜ ମୋ ପାଇଁ କିଛି ପଠେଇନି ସୁଦାମା ହଁ କହୁନାହାନ୍ତି ମିଛ କହିବାକୁ କଷ୍ଟ ବୋଲି ସୁଦାମା ନା ବି କହିପାରୁନାହାନ୍ତି ଆଖିରୁ ଲୁହ ଗଡ଼ଉଛନ୍ତି ଆଉ କୃଷ୍ଣ କହିଲେ ଏ ସୁଦାମା ଏତେ ଦିନ ପରେ ବନ୍ଧୁକୁ ଦେଖିଲୁ ଟିକେ ତୋତେ କ'ଣ କୁଳାଗ୍ରତ କରିବାକୁ ଇଚ୍ଛା ହେଉନି କୃଷ୍ଣ ଯେମିତି ହାତ ବଢ଼େଇ ଦେଇଛନ୍ତି ସୁଦାମା କେଉଁଠୁ ସମ୍ଭାଳି ହେବେ ପ୍ରଭୁ ତ ହାତ ବଢ଼େଇ ଅଛନ୍ତି ଆମେ କେବଳ ତାଙ୍କ ବାହୁରେ ଲାଗିବା ପାଇଁ ଡେରି କରୁଛୁ କୃଷ୍ଣ ହାତ ବଢ଼େଇଛନ୍ତି ସୁଦାମା ଲାଗି ପଡ଼ିଲେ କାଖରୁ ଗଳି ପଡ଼ିଲା ଖୁଦ ବଜାରଟା କୃଷ୍ଣ ଧରି ପକାଇଲେ ଯାଇ ଖୁଦା ବଜା ସୁଦାମା ମୁହଁ ଲୁଚାଇକି ଠିଆ ହେଇଯାଉଛନ୍ତି ଏ ବନ୍ଧୁ ତାକୁ ଖୋଲ ନା ସିଏ ମୋର କୃଷ୍ଣ କହିବା ପାଇଁ ଲାଗିଲେ ସୁଦାମା ଇଏ କେଉଁଦିନଠୁ ମୋର ତୋର ଆସିଲାଣି ଆମେ ପରା ଦୁଇ ଜଣ
ଦୁଇଟି ସିନା ଶରୀର ଏକ ଆତ୍ମା ବନ୍ଧୁ ଯା ତୋର ତା ହେଉଛି ମୋର କ'ଣ ରଖିଛୁ ଖୋଲିଦେଲେ ବନ୍ଧୁ ଖୁଦ ଭଜା ଆଶ୍ଚର୍ଯ୍ୟ ହେଲେ ଏ ବନ୍ଧୁ ଏତେ ବଡ଼ ଲୋକ ତୁ ହେଇଗଲୁଣି ଏତେ ପ୍ରକାର ବିଲ ତୋର ଅଛି ଏତେ ପ୍ରକାର ଧାନର ଚାଉଳର ଖୁଦ ତୁ ଆଣିଛୁ ସୁଦାମା କହିଲେ ଲଜ୍ଜିତ କରନା ପ୍ରଭୁ ଇଏ ଏତେ ଏକର ବିଲର ଧାନ ନୁହେଁ ଖୁଦ ନୁହେଁ ବରଂ ଅନେକ ଘରୁ ଆଣିଥିବା ମାଗି ଆଣିଥିବା ଖୁଦର ଚାଉଳର ଖୁଦ ଇଏ କୃଷ୍ଣଙ୍କ ଆଖିରୁ ଲୁହ ଗଳି ପଡ଼ିଲା ହେ ବନ୍ଧୁ ସେଇ ଶ୍ରଦ୍ଧାରେ ମୁଠାଏ ଖାଇଲେ ସକଳ ଐଶ୍ୱର୍ଯ୍ୟ ସମ୍ପତ୍ତି ବ୍ରାହ୍ମଣ ସୁଦାମା ଘରେ ପରି ରହିଗଲା ଦ୍ୱିତୀୟ ମୁଠାରେ ଲକ୍ଷ୍ମୀ ପାଦ ତଳେ ପଡ଼ିଗଲେ ସାରା ଜୀବନ ଲକ୍ଷ୍ମୀ ସୁଦାମାଙ୍କର ଦାସୀ ହେଇଯିବେ ନା ପ୍ରଭୁ ସନ୍ତୋଷ ହୋଇଗଲେ କ'ଣ ନ ଦିଅନ୍ତି ଏ କଥାରୁ ମିଳେ ଆଶ୍ଚର୍ଯ୍ୟ ସୁଦାମା ଆରେ ମୋ ବନ୍ଧୁ ଆସିଛି ଟିକେ ତା ପାଦରେ କଣ୍ଟା ପଶିଛି ଚାର ଛୁଞ୍ଚି ଟିକେ ଆଣ ଅଷ୍ଟ ପାଟରାଣୀ ଦୌଡ଼ିବା ସମୟ ଭିତରେ ଡେରି ହେଇଗଲା ଟିକେ ଆଉ ଭଗବାନ କୃଷ୍ଣ ଦାନ୍ତ ଲଗେଇ ଦେଉଛନ୍ତି ଆଖିର ଲୁହରେ କଣ୍ଟାକୁ ସଫା କରି ପାଦରେ ଦାନ୍ତ ଲଗେଇ ଦେଲାବେଳେ ସୁଦାମା କହୁଛନ୍ତି ଏ ବନ୍ଧୁ ଇଏ କ'ଣ ହେଉଛି ଭାବନ୍ତୁ ତ ଏ କଥାକୁ ଜୀବନରେ ଯିଏ ଯେତେ ସମ୍ପର୍କୀୟ ଥାନ୍ତୁ କୃଷ୍ଣ ଭଳି ଏତେ ଆତ୍ମୀୟ କେହି ହେଇପାରିବେ ନାହିଁ କାହିଁକି ନା ପାଦରେ ଦାନ୍ତ ଲଗେଇ ଦେଲା ବାଲା ଯଦି କେହି ଅଛନ୍ତି ତାହା ଭଗବାନ ମୋର ଜୀବନ ଭିତରେ ଏଭଳି ବନ୍ଧୁ କିଏ ଅଛି ସଂସାର ଭିତରେ ପ୍ରଭୁଙ୍କ ପରି ଯିଏ ସୁଦାମା ପାଦରେ ଦାନ୍ତ ଲଗେଇ ଦେଇଥିଲେ କଣ୍ଟା କାଢ଼ିବା ପାଇଁ ଯେତେ ଆପଣଙ୍କୁ ଭଲ ପାଆନ୍ତୁ ପାଦ ଯାଇ କାହା ଦାନ୍ତ ଯିବ ସମସ୍ତେ କହିବେ ନା ମ ଇଏ ଅସନା ଜିନିଷ ପାଦ ଯାଇ ଦାନ୍ତ ଯିବ କେବଳ ଭଗବାନ ଏ କାର୍ଯ୍ୟ କରିବାକୁ ସମସ୍ତ ସମସ୍ତ କଷ୍ଟ ଦୂର କରିବା ପାଇଁ ଯଦି କାହାର ସାମର୍ଥ୍ୟ ଥାଏ ଥରେ ତାକୁ ବନ୍ଧୁ ବୋଲି ମାନି ନିଅନ୍ତୁ ନା ଜଗବନ୍ଧୁକୁ ଆଉ ଆଜି ସୁଦାମା ଆନନ୍ଦିତ ହୋଇଯାଇଛନ୍ତି ସମସ୍ତ ପାଟରାଣୀ 16108 ଜଣ ପତ୍ନୀ ଗରାଇ ଲେଖା ପାଣି ନେଇ ଆସିଛନ୍ତି ଆମେ ଆପଣଙ୍କ ବନ୍ଧୁକୁ ସ୍ନାନ କରେଇଦେବୁ କାହା ମନ କାହିଁ ଦୁଃଖ ହେବ ସୁଦାମା ବସିଯାଅ ସ୍ନାନ କରେଇ ଦିଅନ୍ତୁ ସୁଦାମା ଦେଖିଲେ ଇଏ 16108 ଜଣ କହିଲେ କୃଷ୍ଣଙ୍କୁ ପଚାରିଲେ କହିଲେ ଆରେ ହେ ଇଏ କିଏ ସବୁ ନା ମୋ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ କହିଲେ ଆରେ ହେ ଗୋଟିଏ ନିର୍ବାଚନ ମଣ୍ଡଳୀ ଇଏ ଆକୁ ଚଳଉଛୁ କେମିତି ଗୋଟିଏ ସ୍ତ୍ରୀ ଆମେ ଚଳେଇ ପାରୁନୁ ସେଇ ତ ସାଧାରଣ ମନୁଷ୍ୟ ଆଉ ଭଗବାନଙ୍କ ଭିତରେ ଏତିକି କେବଳ ତଫାତ୍ ହେ ସୁଧି ସଜ୍ଜନ ସମସ୍ତେ କହିଲେ ଆମେ ଗରାଇ ଲେଖା ପାଣିରେ ଢାଳିବୁ ସୁଦାମା କହିଲେ କହିଲେ ଆରେ ଇଏ ସମସ୍ତେ ଯଦି ଗରାଇ ଲେଖା ଢାଳିବେ ସୁଦାମା ସକଳ ଜଳ ଯଦି ତ ମୁଣ୍ଡ ଉପରେ ପଡ଼ିଲା ଗଲା ସୁଦାମାଙ୍କୁ ଶୀତ ଧରିବ କମ୍ପ ଝରିବ ଏକଦମ ସୁଦାମା ଗୋବିନ୍ଦାୟ ନମୋ ନମଃ ସୁଦାମା ବିଚାର କଲେ କହିଲେ ଇଏ 16108 ଗରା ପାଣିରେ ଗାଧେଇଲେ ମୋ ଅବସ୍ଥା ଆଉ ରହିବ ତ ସମସ୍ତେ କହିଲେ ଆମ ମନ ଦୁଃଖ ହେବ ଭଗବାନ କୃଷ୍ଣ ଉପାୟ କଲେ କହିଲେ ସମସ୍ତଙ୍କ ମନ କାହିଁ ଦୁଃଖ ହେବ ଚାମୁଚି ଲେଖା କାଢ଼ିଦିଅ କୁଣ୍ଡରେ କାଢ଼ି ସୁଦାମାକୁ ଗାଧୁଆ ଗଲା ସୁଦାମା ଗାଧେଇ ଆନନ୍ଦ ହୋଇଛନ୍ତି ଏଥରକ ସମସ୍ତେ ପାଦ ତଳେ ପଡ଼ିଲେ କହିଲେ ଆମକୁ ଆଶୀର୍ବାଦ ଦିଅ ମନ୍ତ୍ର ପଢ଼ିକି ଆଶୀର୍ବାଦ ଦିଅ ବ୍ରାହ୍ମଣ ସୁଦାମା କହିଲେ ଯେଟି 16000 ହାତ ଟେକି ଟେକି ମୁଁ ଆଶୀର୍ବାଦ ଦେବି ବୋଧ ହୁଏ ହାତକୁ ପକ୍ଷାଘାତ ହୋଇଯିବ ଏତେ ଆଶୀର୍ବାଦ ମୁଁ କ'ଣ କେମିତି ଦେବି ଭଗବାନ କୃଷ୍ଣ ବିଚାର କଲେ ଆରେ ତମେ ସବୁ କ'ଣ ମାଗୁଛ ନା ଆମେ କୃଷ୍ଣଙ୍କ ପାଇଁ ମାଗୁଛୁ ନା ଯଦି ମୋ ପାଇଁ ତୁମେ ମାଗୁଛ ତମେ ଏତେ ଜଣ ଆଉଣ୍ଡିଆ ମାରିକି ଆଶୀର୍ବାଦ ହାତ ଟେକି ପାଇବା କ'ଣ ଦରକାର ବରଂ ମୁଁ ମୁଣ୍ଡ ନୁଆଁଇ ଦେଉଛି ସେଇ ବ୍ରାହ୍ମଣ ଚରଣାରବିନ୍ଦ ତଳେ ହେ ସୁଦାମା ତୁମେ ବ୍ରାହ୍ମଣ ମୋତେ ଆଶୀର୍ବାଦ ପ୍ରଦାନ କର ତ ଏଠି ବୁଝା ପଡ଼ୁଛି ଜଗତକୁ ଯେତେବେଳେ ବିପଦ ପଡ଼େ ସେତେବେଳେ ଭଗବାନଙ୍କୁ ମଣିଷ ଡାକେ ଆଉ ଭଗବାନଙ୍କୁ ବିପତ୍ତି ପଡ଼ିଲେ ଭଗବାନ ବ୍ରାହ୍ମଣଙ୍କୁ ଡାକନ୍ତି ଜଗତ ଭିତରେ ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ଲୋଡ଼ା କରୁ ଆଉ ଭଗବାନ ଆଜି ବ୍ରାହ୍ମଣଙ୍କର ଆଶୀର୍ବାଦକୁ ନିଜେ ଲୋଡ଼ା କରନ୍ତି ତେଣୁ ସେଇ ବ୍ରାହ୍ମଣ କଳିଯୁଗର କରାଳ ଗତିରେ ଆଚରଣ ଉଚ୍ଚାରଣ ବଦଳିଗଲେ ମୋ ପ୍ରଭୁଙ୍କର ମନ ଭାରି କଷ୍ଟ ହୁଏ ଆରେ ମୁଖରୁ ଜାତ କରିଥିଲି ଏମାନେ ମଦ୍ୟପାନରେ ରତ ହେବା ପାଇଁ ନୁହେଁ ବରଂ ବେଦ ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଗାରିମାକୁ ବାଣ୍ଟି ମୋର ସେବା ପୂଜା କରିବା ପାଇଁ
किंतु ये अन्याय पथरे अग्रसर हेबे बोली जाई फुल मालिकारे प्रमाण दौंते गायत्री छाड़ी ब्राह्मण शूद्रंक पराय काटिबे दिन लो जाई फुल। तेणु जो ब्राह्मण माने नीति निष्ठा नियम अच्छा तांको अनंत कोटि दंडवत करी आगत भविष्य में महापुरुष मालिकार आउ कौन कौन सब वर्णना करिसंति से विषय आलोचना करिबा आज तो समय हो जाइछि। बोलिए महापुरुष अच्युतानंद जी की।